ବିଚ୍ଛିନ୍ନାଞ୍ଚଳ ସହରରେ ଆଲୁଅର ହାଲୋଳି ପାଇଁ ଅନ୍ଧାରରେ ସଢ଼ୁଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପ୍ରକୃତି ଏଠି ଯେତିକି ମନଲୋଭା ସେତିକି ମଳିଚିଆ ଏଠା ମଣିଷଙ୍କ ଜୀବନ ଜୀବିକାର ଛବି ଲାଲଗଡ଼ ତେଣୁ ସୁରକ୍ଷା ଓ ଭରସା ପାଇଁ ସବୁଠି ସୁରକ୍ଷାକର୍ମୀଙ୍କ ମହଜୁଦି ତାରି ଭିତରେ ବିକାଶର ଚିତ୍ରକୁ ଅତି ପାଖରୁ ଦେଖିବାକୁ ଅନୁଭବିବାକୁ ଆମର ଏ ଯାତ୍ରାରେ ନଜରକୁ ଆସିଥିଲା ଏ ଘର ଇଏ କାଳେ ଅର୍ଣ୍ଣା ଭଟ୍ଟାର ଶିକ୍ଷା ମନ୍ଦିର ସ୍କୁଲ ଏହାର ଚିତ୍ର ଯେମିତି କହିଦେଉଥିଲା ବିଚ୍ଛିନ୍ନାଞ୍ଚଳରେ କେମିତି ପଢ଼ନ୍ତି ଆଉ ବଢ଼ନ୍ତି ଆମ ଭବିଷ୍ୟତ ନାହିଁ ଏଠି ଆମର ଏଇ ଗୋଟିଏ କ୍ଲାସ୍ରେ ଏକଠୁ ପାଞ୍ଚ ଯାଏଁ ପଢ଼ା ହେଉଛି ଆଉ ଏଇଟା ଯେଇ କରିଥିଲେ ଏବେ ରିସେଣ୍ଟ ଦୁଇ ମାସ ତଳେ ଆଉ ଥରେ ଏଇଟା ଉଡ଼େଇ ନେଲା ଚାରି ପାଞ୍ଚ ଥର ଉଡ଼େଇ ନେଲାଣି ସିଏ ବି କାମ କରୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥାର ଖବର ନେବାକୁ ଆମେ ବଢ଼ିଥିଲୁ ଯାନବାଈରେ ଥିବା ବିଚ୍ଛିନ୍ନାଞ୍ଚଳର ଏହି ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାଓ ଭୟରେ ସବୁବେଳେ ବନ୍ଦ ରହୁଥିବା ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପିପିପି ମୋଡ଼ରେ ଚାଲିଛି ହେଲେ ଜାଣିବାକୁ ପାଇଲୁ ମାଓ ଭୟରେ ଏଠାକୁ ରୋଗୀ ଆସୁନାହାନ୍ତି ବେଳେବେଳେ ଡାକ୍ତର ଯାଆନ୍ତି ପାଖ ଗାଁ ମୁଁ ନାଇଁ ଯିଏ ପଚାରିଲେ ବି ମୁଁ କହେ ମୁଁ ସେବା କରିବାକୁ ଆସିଛି ଲୋକଙ୍କର ସେବାରେ ଯଦି ମୋର ଜୀବନ ଯେଉଁ କିଛି ଅସୁବିଧା ନାହିଁ ନାଇଁ ବନ୍ଧୁକ ଧରିକି ମୁଁ ଚିହ୍ନିନି ଦ୍ୱିତୀୟରେ ସେମିତି କେହି ଆସିନାହାନ୍ତି ମୋ ପାଖକୁ ଆମେ ଆଗକୁ ବଢ଼ିଲୁ ଜଙ୍ଗଲ ଭିତରେ ଅତ୍ୟନ୍ତ ବନ୍ଧୁର ଏ ପାଦଚଲା ରାସ୍ତା ବଖାଣୁଥିଲା ବିଚ୍ଛିନ୍ନାଞ୍ଚଳ ବିକାଶର ଚିତ୍ରକୁ ବିକାଶ ବାଟରେ ଏଠି ବାଧକ ସାଜିଛି ଲାଲ ବାହିନୀର ନାଲି ଆଖି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ସବୁକିଛି ଏମାନଙ୍କ ପାଇଁ ଅପହଞ୍ଚ ବିଜୁଳି ଅଛି ପାଣି ନାହିଁ ଚାଉଳ ଅଛି ଭତ୍ତା ନାହିଁ ପାଣି ଘେରରେ ଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ପାଣି ମୁନ୍ଦେ ଲାଗି ସଂଘର୍ଷର ଏହି ଚିତ୍ର ବି ଆମ ସାମ୍ନାକୁ ଆସିଥିଲା ଗରାଇ ଦିଗରା ପାଣି ପାଇଁ ମାଇଲ ମାଇଲ ଯିବା ପରେ ନାଳରୁ ଯାହା ମିଳୁଥିଲା ଇଏ ତାରି ଚିତ୍ର କାଁ ଭା ନଳକୂଅ ଅଛି ହେଲେ ଶୀତ ଦିନରେ ବି ସେଥିରୁ ପାଣି ବାହାରୁନି ଖାଇବା ପିଇବାକୁ ସେ ତୋର ଚାଉଳ ଦେଲେ ଖାଇବୁ ଖାଇଲୁଣି ପାଣି ନାହିଁ ପୁଣି ପାଣି କୋଉଠୁ ଆଣୁଛ ସବୁ ସବୁ ଗାଡ଼ିରେ ରଖାଯାଇଛି ଗାଡ଼ିରେ ଯାଇକି ଯାଇକରି ଆଣିଛି ବିକାଶର ଅନୁପସ୍ଥିତିରେ ବଣ ପାହାଡ଼ ଘେରା ଇଲାକାରେ କାହିଁକି ଲାଲ ବାହିନୀର ରାଜୁତି ବଖାଣୁଥିଲା ବିଚ୍ଛିନ୍ନାଞ୍ଚଳର ଏ ସବୁ ଚିତ୍ର